ଆଜି ବୋଉର ମୋର ବଡ଼ ମିଟିଂ ଚାଲିଲା। କାରଣ ନା କାଲି ମୁଁ ସକାଳେ ବେଗି ଖାଇଲେ ଯିବି। ସକାଳ ଯେମିତି ହେଇଛି, ବୋଉ ଧୂପା ଲଗେଇବାର ହେଲା। କାହିଁକି ନା ମୋତେ ଖାଇବାକୁ ଦେଲେ ମୁଁ ଯିବି ଡେଟ୍ ହେଲାଣି। ବୋଉ କହିଲା, "ତୁ ଅଣ୍ଡା କରୁଥା, ମୁଁ ତ ତରକାରୀ ତୋ ପାଇଁ ସେପଟେ କରୁଛି।" ମୁଁ ତ ତେଲ ପକେଇ ଦେଇଥିଲି, ଅଣ୍ଡା ବି ଆମ୍ବଲେଟ୍ ବାଡ଼େଇକି ପକେଇ ଦେଇଥିଲି, ଯାହାକି ଲାଗିଥିଲା ଟାଇମ୍। ତ ହେଇଗଲା ପରେ ବୋଉ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେଇଥିଲା, ଯାହାକି ମୋ ଟିଫିନ୍ ରେଡ଼ି ଥିଲା। ମୁଁ ଖାଇଲେ ନେଇଲେ ଯିବି। ତ ମୋତେ ଆମ୍ବ ତରକାରୀ ଦେଇ ଦେଇଥିଲା ଖାଇବାକୁ। ତ ଭାତ ସେପଟେ ଆଣୁଥିଲା। ମୁଁ ଯେମିତି ଏପଟେ ଖାଇବାରେ ଲାଗିଥିଲି, ସେ ସେପଟେ ତା କାମ କରିବାରେ ଲାଗିଥିଲା, ଯାହାକି ଟିଫିନ୍ ରେଡ଼ି କରୁଥିଲା। ତାପରେ ମୁଁ ଗାଧା ପାଧା ହେଇକି ରେଡ଼ି ହେଇକି ବାହାରି ଗଲି, କାହିଁକି ନା ମୋର ହଉଥିଲା ଲେଟ୍। ତ ଥଣ୍ଡା ଥଣ୍ଡା ପାଗରେ ଆମେ ବାହାରି ଯାଇଥିଲୁ। ଆମର ଯାହାକି ବୁଲିବାରେ ଯିବାର ଥିଲା। ତ ବୁଲିବା ପାଇଁ ଆମେ ହେଲମେଟ୍ ବି ଧରିଥିଲୁ, କାହିଁକି ନା ନହେଲେ ଧରା ପଡ଼ିଲେ କୋଉଠି ଧରା ଫାଇ। ଯେମିତି ସନ୍ଧ୍ୟା ହେଇଥିଲା, ବାକାଡ଼ର ମୋର ଆସିଥିଲୁ ବୁଲିବାକୁ, ଯାହାକି ଗୋଟେ କାମ ଥିଲା ତାର। ମୁଁ ତା ସହିତ ଆସିଥିଲି। ଦେଖିଲି ଯେ ମେଘ ପ୍ରବଳ ଜୋରେ ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି। ତ ଟିକେ ସମୟ ଅପେକ୍ଷା କଲା ପରେ ଆମକୁ ଭୋକ ଲାଗିଥିଲା, ଯାହାକି ବାକାଡ଼ର ଆମର ରୋଲ୍ ଦୋକାନ ଯାଇଥିଲୁ। ରୋଲ୍ କରିବାକୁ କହିଥିଲୁ ଆଉ ସେ କହିଥିଲା ୱେଟ୍ କର। ତ ଭିଡ଼ିଓକୁ ମୁଁ ଏଇଠି ଏଇଠି କରିଥିଲି। ରହୁଛି, ରାଧେ ରାଧେ।